ମାନବ ସେବା ହିଁ ମାଧବ ସେବା। ଏହି କଥାକୁ ସାକାର କରିଛି ଭିନ୍ନ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଯାହାର ନାଁ ଜୟ ଜଗନ୍ନାଥ ସେବା ସଂଗଠନ। କେତେବେଳେ ଅସହାୟ ଲୋକଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ କରୁଛି ତ ଆଉ କେବେ ଦିବ୍ୟାଙ୍ଗ ଲୋକଙ୍କର ସାହାରା ପାଲଟୁଛି। ତେବେ ଏହି ସଂଗଠନ ରବିବାର ଦିନ କଟକ ଖାନ୍ନଗରସ୍ଥିତ ପଞ୍ଚମୁଖୀ କଲ୍ୟାଣ ମଣ୍ଡପରେ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ସମାଜର କିଛି ଅନଗ୍ରସର ପିଲାଙ୍କ ମଧ୍ୟରେ ନୃତ୍ୟ ଗୀତ ସଙ୍ଗୀତ ଇତ୍ୟାଦି ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀଙ୍କୁ ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅନୁଷ୍ଠାନ କେବଳ ସେବା ମନୋବୃତ୍ତି ରଖି ଆଗକୁ ଏଭଳି ସାମାଜିକ କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି ସଂଗଠନର ସମ୍ପାଦକ ପ୍ରଦୀପ ସୁତାର। ମୁନା ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସୁବ୍ରତ ସାମନ୍ତରାୟ, ଦେବାଶିଷ ବାରିକ, ଦୀପାଞ୍ଜଳି ପରିଡ଼ା, ଯମୁନା ଦାସ, କାର୍ତ୍ତିକ ମଲ୍ଲିକ, ସସ୍ମିତା ସାହୁ ଓ ମମତା ସାହୁ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକରୁ ଡିଡି ନ୍ୟୁଜ୍। ଜୟ ଜଗନ୍ନାଥ ସେବା ସଂଗଠନର ମୁଁ ଜଣେ ସଦସ୍ୟ। ମୋ ନାଁ ହେଉଛି ପ୍ରଦୀପ କୁମାର ସୁତାର। ଆଜକୁ 2 ବର୍ଷ ହୋଇଗଲା ଆମ ଅନୁଷ୍ଠାନ ଆରମ୍ଭ ହୋଇଛି। ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ଆମେ ଏ ବାର୍ଷିକ ଉତ୍ସବରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ କେମିତି ଆଗକୁ ଯିବୁ, ଆମ ଭାଇ ଭଉଣୀ ଯେଉଁମାନେ ଆମ ସଂଗଠନରେ ସାମିଲ ହୋଇଛନ୍ତି, ଯେଉଁ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସେମାନଙ୍କର ପାଦରେ କେମିତି କଣ୍ଟା ନ ଫୁଟୁ ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ଭିକ୍ଷା ମାଗୁଛି, କରୁଣା ଭିକ୍ଷା ମାଗୁଛି। ଆଉ ଆଜି ଆମର ଯେଉଁ ଅନୁଷ୍ଠାନଟା ଆଜି ଇଭେଣ୍ଟ ହେଉଛି ଏଇ କଟକ ଖାନ୍ନଗରରେ ପଞ୍ଚମୁଖୀ କଲ୍ୟାଣ ମଣ୍ଡପରେ ଆଜି ଯେଉଁ ପ୍ରୋଗ୍ରାମଟା ଆମର ହେଉଛି, ସେଠି ଆମର ନାଚ ଗୀତ ଆକ୍ଟିଂ ଏଠି ଯେଉଁମାନେ ଅଭିନୟ କରିବେ ସେମାନଙ୍କୁ ଆମେ ଏଠି ସୁଯୋଗ ଦେଇଛୁ। ଫାଷ୍ଟ ସେକେଣ୍ଡ ଥାର୍ଡ଼ ଯେଉଁମାନେ ହେବେ ସେମାନଙ୍କୁ ଆମେ ସିଲ୍ କପ୍ ପ୍ରଦାନ କରିବୁ। ଆଉ ଆମ ବାର୍ଷିକ ଉତ୍ସବଟା ଭଲ ଭାବରେ ଧୁମ୍ଧାମ୍ରେ ଆମେ ଆଜି ପାଳନ କରିବୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟୀ ମହାରଣା। ଜୟ ଜଗନ୍ନାଥ ସଂଗଠନରେ ମୁଁ ମେମ୍ବର। ଆଉ ଆମର 2 ବର୍ଷ ହେଲାଣି ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ରହିଛି। ଆମର ସେବା କରିବା ପାଇଁକି କିଛି ମନବୃତ୍ତି ଥିବାରୁ ଆମେ ଭାଇ ଭଉଣୀ ଏକତ୍ରିତ ହୋଇକିନି ସେବା ସମ୍ମୁଖରେ ମନ ଦେଇଛୁ। ଆଉ କିଛି ଅସହାୟ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁକି ପ୍ରତିଶ୍ରୁତି ବି ନେଇଛୁ। ଆମେ କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁ, ଯାହାର ଗୋଡ଼ ଖରାପ ଥିବ, ଆଉ ଯାହାର ଆଖି ଦୃଷ୍ଟିହୀନ କମିତା ଥିବ, ଯେଉଁମାନେ ଖାଇବାକୁ ହିଁ ପାଉନଥିବେ, ଆମ କତିକି ଇମ୍ପ୍ରେସନ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକିନି ସେ ଜାଗାରେ ପହଞ୍ଚିକି ଆମ ନିଜ ସ୍ୱଇଚ୍ଛାରେ ଯାଇକିନି ଆମେ ସାହାଯ୍ୟ କରିକିନି ଆସୁଛୁ। ଆଜି ଏ କାର୍ଯ୍ୟକ୍ରମଟା ଯେହେତୁ ରହିଛି 2 ବର୍ଷ ହେଲାଣି ଆମର ସଂଗଠନଟା, ସେଥିପାଇଁକି ଆମେ ୟାଙ୍କର ଜନ୍ମଦିନ ପାଳନ କରୁଛୁ। ସେଥିପାଇଁକି ଆମର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଇଛି ଆସିକିନି ଆମର ସଂଗଠନରେ ସାମିଲ ହେବା ପାଇଁକି। ଜୟ।